ସବୁ କଣ କରୁଛ କି ରେ? କ୍ୟାରମ ଖେଳା ହଉଛି ଆଉ। 3 ଜଣ ସାଙ୍ଗରେ ପାଟି ଦରକାର ଆସ। ଆଉ କେମିତି ଦରକାର? କିଣା କଣ ଦିଆକି ଖେଳିବା। ଆରେ କିଣା କିଣି ଖେଳ ହବ। ହଁ। ଠିକ ଅଛି। ସତ ଆଉ ଖେଳ ଆଉ। ଆଉ କେମିତି ଟିକେ ଖେଳ ଆମକୁ କହିବ? ଦେଖନ୍ତୁ ମୁଁ କିଣା କିଣିର ନିୟମଟା କାଟୁଛି। 30ରେ ଆମର ତୀର କିଣା ହବ। 60ରେ ଗାର ଦିଟା। ହଁ। 80ରେ କୋଠ। କୋଠ। ହଁ। 100ରେ ଗାତ। ହଁ। ଗାତ ମାରିବ ତାର ଆମେ ଦେବୁ। ଯାହା ଯିଏ କିଣିଛି ସେ ନବ। ଆଉ ରହ ଆମେ ନେଇଯିବା। ଆଉ ଠିକ ତ ଷ୍ଟାର୍ଟ କରିବା। ନିଶ୍ଚିତ। ପାଖକୁ ମୁଁ ମାରିବି ମୁଁ ଦେଖିଲି। ପାଖକୁ ଆ। ହଁ ଠିକ ଅଛି। ମାରିବି ଯିଏ ମାରିବ ତ ପାଖକୁ ଟିକେ ଆଣିବ। ମାରିବା। ହେଡ୍। ପଏଣ୍ଟର ସକାଳୁ ପୁରା ଲାଭରେ ରହିଗଲା। 20 ଆଉ 10 ହେଲେ ସେଟା ହେଇଗଲା। ତୀର କିଣିଦବ। ଆଉ ଗୋଟେ 10 ହେଲେ କଣ କିଣିବ? ତୀର। 20 ଟଙ୍କା ରୋଜଗାର ହେଇଛି। ବୁଲୁଛି। ମାଉସଟା ପଡ। ସୁକଟା ମୁଣ୍ଡି করে ହେଲା ରେ। କାଲି 10 ଟଙ୍କା ରୋଜଗାର ହେଇଛି। ତ ମୁଣ୍ଡ ହ୍ୟାପନିଂ କଣ କରିବୁ ନା? ମୋର ଦାବୁ ଧରିଛି। ମାର ଗଲ। କେତେ ଦିନ ହେଲାଣି? ବଞ୍ଚି ଖାଲି 20 କାଳି 10। ଆସ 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 ଗୁଣ୍ଡୁଚି ଲମ୍ବା ହାତେ ଯିବ। ଗୁଣ୍ଡୁଚି ଏଠି ଟିକେ ଆ। ଏଇ କାଲି 30 ସାଢ଼େ କିଣିବାକୁ ମନ କରିଦେଲି। କାଲି କହିଲେ ମୋ 10 ଟଙ୍କା ନିଜକୁ କିଣିବି। କଣ ମ? ଯାଉନି କଣ? ମୋର ବି କେଁ ଯାଉନି ଟୋଟାଲି। ଯା ଦେ। ପେଲି ପାଗଳ। ଲ ଲାଗିବ ଏଇ ତୀର ଆରମ୍ଭ ରହିଲେ। ତାହେଲେ ମୁଁ ନେବି। କୋଉ ତୀରଟା ମୁଁ ନେବି? ଆଚ୍ଛା। ମୁଁ ଏଇ ତୀରଟା ନେବି। ଦେଇଦେବି କି ମୁଁ ଏଇ ତୀରଟା ନେବି? ବଲରେ ଉଠେ। ହଁ ଏଥର ଦେଖି ଚକୁଳି କୁଆଡ଼େ ଯାଇଥିଲୁ? ଆଁ? ଏଠି ଥିଲୁ? ଏ ଦିନଟା ମୁଁ କେବେ ନଉଛି? ଯାଉ ନା ପୁଣି ତ ମାଇଲା ବେଳକୁ। ପୁଣି ମାଇଲା ବେଳକୁ। ଉଡ଼ିଗଲେ ମାଇଲା ବେଳକୁ ନା? କାଳି ପାଖରେ ଏକାଥରେ 30,000 ଟଙ୍କା ଦୌଡ଼ିଲି। ଓ କାଲି କଣ କିଣିନି? କାଲି ତାର ମୁଁ ନିଜେ ମାରିକି ଲଗେଇଦେବି। ଜୟ ନାହିଁ। ନିଜେ ମାରିକି ଆମେ ନାହିଁ। 3 ଜଣ ଯାକ ଲଗେଇବୁ। ମାନେ ଏଇଠୁ ଆରମ୍ଭ କରିକି ଏଇଟା ଆଇଲେ ଯାହା। ଏଇ ମଝିଟା ଲାଗିଲେ ନାହିଁ ଆଉ। ଏଇ ତ ଲାଗିଲେ ନାହିଁ। ଏଇଠୁ ହେଇଗଲା। ଠିକ୍ ଅଛି। ମୁଁ ତାହେଲେ ହେଇନି ଲାଗିବି। ମୁଁ ଏଇ ତୀରଟା କିଣୁଛି। କୋଉ ତୀର? ଏଇଟା। ହଁ ହେଲା। କୋଉଟା ଏଇଟା। ଏଇଟା ମୁଁ କିଣିବି। ଏଇଟା ମୁଁ କିଣିବି। ତମେ ହେଲାଣି ସବୁ କିଲୋମିଟର ଅନେଇ ଦୂରେ ପଅ ଗୋଟେ ପାଳି ସରିଗଲା ପରେ ଆଉ ତୁ ମାଛ ଓହୋ
ଅଛି ଖାଇନି, ମ ଖାଇନି। ଅଛି କଣ ଗଣିନି ଏଟା ବି ଏମିତି ଯିବନି କଣ ଯିବନି, ଯିବନି। ନର୍ଗଲ ଦେ ଦେ ଏଟା ଫାଇନି ହବ। ଏ ଅଧାରେ ହିଁ ଥିଲା ଅଧାରେ କଣ ଟପ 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 ହଉଥିଲା ଚାଲିଏ ମଲା ଏମିତି ଓଲଟିବନି ମାଇଲା ଏ ଓଲ୍ଟି ମାନେ ଏମିତି ପଡିବନି ହଁ ଦିଆ ମଣ୍ଡି ପୁରା ଗଡିବ ନା ଆଉ ସାଇଡ ତ ହଲିଲା ମୋର ହଲିଲା ତ ଠାକିଛି ନା ଆଉ କୋଉଟା ତାକୁ କଣ ଖାଇଛୁ ପାଡ଼ ରୁଟି ଖାଇଛୁ ଆରେ ପାଡ଼ ରୁଟି ଖାଇଛୁ ତୁ ତ କହିଲୁ ପାଡ଼ ରୁଟି ଖାଇଛୁ କଂଗ୍ରେସ କେତେଟା କେତେ ଗାଳେ କିଣା ହବ 60 ଏଗାରଟା ମୋର ତମ ଗୋଟା ହଉ ଠିକ ଅଛି ଦେଖିବା କେତେ ଉପରେ ହଉଛି ଆଜ୍ଞା ସେ ଘରକୁ ଗଲାଣି ମନା କେତେ ଆଜି କେଟାଣି ମୋର ତା ଗାଡ଼ି ଉଠେଇ ମାଇଲେ ତ ଲାଗିବ ଆମର ସେଇପଟେ ମୁଁ ଭାବୁଥିଲି ଆଗ ସବୁ ପରେ ତିରିଶ କୋଟି ଆପଣ ପଇସା କଣ ଚାଲିଛି ରେକର୍ଡିଂ ହଁ ଚାଲିଛି ଆଉ ଏଇ ଯୋଉ ଚିପିଲେ କଣ ଚାଲିବ ନା କଣ ଅଟୋମେଟିକ୍ ଏଇ ଯୋଉ କଣ ଏଇଟା ଆଣେ ଭାରି ପଇସା ନଥିଲା ମୁଁ କାଲି ଯୋଉଟା ଥିଲା କେତେ ଟଙ୍କା କହ କେତେ ପଇସା ବଲ କିଣିଛି କାହା ପାଖକୁ ଯିବୁ ତାର ୟୁପିଆଇ ଆଇଡି ମତେ ପଠେଇବୁ ମାନ କେତେ ଟଙ୍କା ନଉଛି ମାନ ପାଖକୁ ଯିବୁ ମତେ ଫୋନ କରିକି ଦବୁ ମୁଁ କହିବି ସେ ଦବ ପଇସା ଟେନସନ ନା ପଇସା ଯିବୁ ତାର ପାଖକୁ এটা কার গঞ্জি দেখা দেখিলু কার গঞ্জি এটা এটা আকাশ না রইতে হবে অনা গোড়ে এটা কার গঞ্জি দেখিলু আকাশ না কই আইছে কাই সকালু দেখাউন তো জিয়া হ্যাঁ সব প্যান্ট ভিড় দে চাল বেশি আগো চালে কোটি গাধেবু ବେଲ ପଡ଼ିଛି ତ ଗୋଟେ ବି ତୁ ତମ ଘରକୁ ନେଇକି ଯା ଦେଖ ବଜରଙ୍ଗୀ ନଙ୍ଗୁ ହେଇଛି ତମର ବେଲ ଗଛ ନାହିଁ ତମ ଘରେ କୋଉଠି ତ ବେଲ ଗଛ ଅଛି ତମର ଏ କୋଉଠି ସେରୋ ସେରୁଆ କହୁଛି ସେ ଯିବ ତମ ଘର ଟିକେ ଛେଳିଟା ନେବ ତମର ଛେଳିଟା ନେବ ହଁ ଧରିଲୁ କେ ଧରୁନୁ ଛେଳିଟାକୁ ଛେଳିଟାକୁ ଧ ଯା ଆଉ ଗାଧେଇନି ବୋଲି ଛେଳି ଧରିବୁନି ଯା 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 ଧ ଛେଳିକି ଧ ଛାଡ଼େ ମତେ ଛାଡ଼ବେ ମୁଁ ଗାଧଉନି ଏନୁ